ହାଇ ଗାଇସ୍, ପୁଣି ଆସିଗଲି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ନୁହଁ, ଏବେ ତ ଆଫ୍ଟରନୁନ୍ ହେବାକୁ ଯାଉଛି। ମୁଁ ଗୁଡ଼୍ ମର୍ଣ୍ଣିଂ କହିଥିଲି କାହିଁକିନା ମୋର ଏବେ ହିଁ ମର୍ଣ୍ଣିଂ ହେଲା, କାହିଁକିନା ମୁଁ ଘର ପୋଛାପୋଛି କାଲି ଯେହେତୁ ଆମର ଶାମ୍ବ ଦଶମୀ, ସୁଦଶା ବ୍ରତ ବି ଅଛି, ତ ସେଥିପାଇଁ ଗୁରୁବାର ଘର ପୋଛାପୋଛି ସବୁ ସରିଲା ପରେ, ହଜବେଣ୍ଡ ଗଲା ପରେ ସବୁ ପୋଛିଲି, ଧୁଆଧୁଇ ସବୁ କରିକି ଏବେ ଜଷ୍ଟ। ଆଉ ଆମ ଓଡ଼ିଶା ଲୋକଙ୍କର ତ ମାନେ ଫୁଲ ନହେଲେ ପୂଜା ହେବନି। ତ ମୁଁ ଏଇ ଗୁଜୁରାଟରେ କେଉଁଠି ଫୁଲ ମିଳୁଛି, କିନ୍ତୁ ମୋ ହଜବେଣ୍ଡକୁ କହୁଛି, ସେ ସବୁବେଳେ ଭୁଲି ଯାଉଛନ୍ତି ଫୁଲ ଆଣିବା। ତଳେ ଗୋଟେ ଗଛ ଥିଲା। ଆମର ତ ଟିକେ ଅଭ୍ୟାସ ଅଛି ଫୁଲ ଟିକେ ଇଏ କରିବା ପାଇଁ, ଯୋଉ ଯୋଉଠି ଥିବ। ମୋର ତ ଅଭ୍ୟାସ ଅଛି ଓଡ଼ିଶାରୁ ଡାଳ ଡୁଳା ଭାଙ୍ଗିକି ପୁରା ଫୁଲ ନେଇକି ଆସିବା ପାଇଁ। ତ ମୁଁ ପୁରା ଜୋରସୋର ପଳେଇଲି। କିଏ କ'ଣ କହୁଛି କହ, ମୋ ଓଡ଼ିଶା ଲୋକ କାହାକୁ ଡରିବାର ନାହିଁ। କିଏ କ'ଣ କହିଲେ ମୁଁ କହିବି ତୋ ଗଛ। ମୁଁ ମୋର ଧରିଲି, ଏମିତି ତୋଳିଲି, ଧରିକି ନେଇକି ପଳେଇ ଆଇଲି। କାଲି ମୁଁ ମୋର ପୂଜା କରିବି। ଆଉ ଫ୍ରେଶ୍ ଫୁଲ ଅଛି ଏବେ, ତାକୁ ପାଣିରେ ପକେଇ ରଖିଦେବି, କାଲି ପୂଜା କରିବି। କାହିଁକିନା ସକାଳୁ ତ ଫୁଲ ଟୋଟାଲି ବି ଫୁଟୁନି, କାହିଁକିନା ଗୁଜୁରାଟରେ ଏତେ ଥଣ୍ଡା। ସକାଳୁ ପୁରା 7ଟା ହେଲେ ହିଁ ପୁରା ସୂର୍ଯ୍ୟ ଆସୁଛନ୍ତି, ତା ପୂର୍ବରୁ ଆସୁନାହାନ୍ତି। ଆଜି 7ଟାରେ ବି ମୁଁ ଉଠିଲା ବେଳକୁ ପୁରା ମାନେ ପଡ଼ିଛି କାକର, ପୁରା ହେଇଯାଇଛି ୱିଣ୍ଡୋ ସାରା। ତ ମୁଁ ଆଉଥରେ ଶୋଇପଡ଼ିଲି ଆଉଥରେ। ତାପରେ ହଜବେଣ୍ଡ ବି ଆଜି ଟିକେ ଡେରିରେ ଗଲେ। ଆଉ ମୁଁ ଯେହେତୁ ମୁଁ ଟିକେ ଲେସ୍ ପ୍ରେମୀ, ଆଉ ମୋତେ କୁରକୁରେ ଫୁରକୁରେ ଟିକେ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଏଠି ସେ ଲେସ୍ ହିଁ ମିଳୁନି ମୋତେ। ବ୍ଲୁ ଲେସ୍, ଅରେଞ୍ଜ ଲେସ୍ ଯାହା ବି ଦେଲେ ମୁଁ ଖାଲି ଗଦା ଗଦା ଆଣିକି ଆମର ଓଡ଼ିଶାରେ ଘରେ ରଖେ। ଏଇଠି ତ କିଛି ମିଳୁନି। ଏଇଠି ଗୋଟେ କ'ଣଟା ମିଳିଛି ଯେ ପୁଣି ସେଇଟା ପୁଣି 40 ଟଙ୍କା। ହଉ, 40 ଟଙ୍କା ହେଲେ ବି ଅସୁବିଧା ନାହିଁ, କିନ୍ତୁ କ'ଣଟା ଖାଲି ଟେଷ୍ଟ କରିକି ଜଣାପଡ଼ିବ। ମୋତେ ତ ଲେସ୍ ହିଁ ଭଲ ଲାଗେ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ଶାମ୍ବ ଦଶମୀରେ ତ ଛୋଟ ଛୋଟ ଛୁଆଙ୍କୁ ଡାକିକି ଆମ ଘରେ ମୋ ବୋଉ ଖାଇବାକୁ ଦିଏ। ଆଉ ଏଇଠି ତ କେହି ନାହାନ୍ତି। ଆଉ ଏଇଠି ଅମୁଲ ପାଉଡ଼ର ବି ମିଳୁନି। ଗୁଜୁରାଟ ଖାଲି କ୍ଷୀର ନାଁ ହେଇଛି, କିନ୍ତୁ କିଛି ମିଳୁନି। ଆଉ ନାଇଁ, ଭଲ ଜାଗା ହେଲେ କିଏ କାହା ସହିତ ସେମାନେ କ'ଣ ମୋତେ ସେ ସବଜି ବାଲା କ'ଣ ମୋତେ କହିଲା, ସେ ପଇସାର ନାଁ ମୁଁ କିଛି ବୁଝିପାରିଲିନି। ମୁଁ ତାକୁ କହିଲି, ମୁଁ କହିଲି, ଭାଇ ମୋତେ ଦୟାକରି ହିନ୍ଦୀରେ କୁହ। ଆଉ ଏବେ ସମସ୍ତେ ମୋତେ ଟିକେ ଜାଣିଗଲେଣି, ତ ଏବେ ହିନ୍ଦୀରେ ହିଁ କଥାବାର୍ତ୍ତା କରୁଛନ୍ତି। ଆଉ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ଜଣେଇବେ। ଆଉ ମୁଁ ଏତେ ସର୍ଟସ୍ ଅପଡ଼େଟ୍ ଟିକେ ଟିକେ କରୁଛି, ଫୁଲ୍ ଭିଡ଼ିଓ କରିପାରୁନି। ମୁଁ ନିହାତି ଆଗକୁ ଫୁଲ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ମୋ ହଜବେଣ୍ଡ ମୋତେ ବହୁତ ଥର କହିଲେଣି, ତୁମେ ଲଙ୍ଗ୍ ଭିଡ଼ିଓ କର, କିନ୍ତୁ ମୁଁ ଯେହେତୁ ଏଠି କାମ ରହୁଛି ମୋର, କି କ୍ୟାମେରା ଧରିବାକୁ ନାହିଁ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ କରିପାରୁନି। କିନ୍ତୁ ମୁଁ ଚେଷ୍ଟା କରିବି କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ନୂଆ ବର୍ଷର ବହୁତ ଅଭିନନ୍ଦନ।